ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ଆମେ ବାଲୁକା ଚିତ୍ରକଳାର ଏକ ଇନଷ୍ଟଲେସନ୍ କରିଛୁ, ଯେଉଁଥିରେ କି ବାଲୁକା ଚିତ୍ରକଳା ସହ ପ୍ରାୟ 2035 ସି ସେଲ୍କୁ ଆମେ ୟୁଜ୍ କରିକିରି ଏହି ବର୍ଥଡେ ଗିଫ୍ଟ ତାଙ୍କ ପାଇଁ ତିଆରି କରିଛୁ ଏବଂ ତାଙ୍କୁ ଆମର ବାଲୁକା ଚିତ୍ରକଳା ଦ୍ୱାରା ବହୁତ ବହୁତ ଅଭିନନ୍ଦନ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ। ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।